ମୁଁ ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯେଉଁମାନେ ସେଠି ଆସିଥିଲେ ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ ସେଠି ମାଇଣ୍ଡ ଆଜି ବୁକ୍ ମାଇ ସୋରେ ମାଇଣ୍ଡ ଗେମ୍ର ଅପସନ୍ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ୍ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କ'ଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗାହେଲା। କିଛି ପର୍ସନାଲ ଝଗଡ଼ା ପାଇଁ ମାନେ ଆଗରୁ ଆଉ ଗୋଟେ ମୁଭି ରାମର ବି ଏଇଭଳିଆ କିଛି ମୁଭି ହଲ୍ରୁ ହଟି ଯାଇଥିଲା, ଏବେ ପ୍ରଥାକୁ ଏଇଭଳିଆ ଇଏ କଲେ, ତ ଏଇଟା କାହିଁକି କିଛି ମାନେ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ତ ୟା ପାଇଁ ମୁଁ କହିବି ମୁଁ ମନୋଜ ମିଶ୍ର ଦାଦାଙ୍କୁ ମାନେ ତାଙ୍କ ସପୋର୍ଟରମାନଙ୍କୁ ଆରେଷ୍ଟ କରାଯାଉ। ମୁଭି ରିଲିଜ୍ ହେବା ପୂର୍ବରୁ ମୁଁ ତାଙ୍କୁ ମେସେଜ କରିଛି, ଦାଦା ଆଉ କାଣ କର୍ମ ସମ୍ବଲପୁରୀ ନେ ମୁଇଁ ବି ରିଲିଜ୍ କରିବାର ଲାଗି ଚାହୁଁଛେ। ଆଉ ସେ ମୋତେ ନିଜେ କହିଥିଲେ କି ମୁଇଁ ତୋତେ ସପୋର୍ଟ କରସି, ବେଷ୍ଟ ଅଫ୍ ଲକ୍, ମୁଇଁ ନିଜେ ସମ୍ବଲପୁର ନେ ଯାଇକି ସିନେମା ଦେଖିବି କହିକି। ଆଉ ତାପରେ ଆଉ ସେ କହିଥିଲେ କୌଣସି ଅସୁବିଧା ହେବନି, ଆଉ ମାନେ ମୁଁ ଭିଡ଼ିଓ ବାଇଟ୍ ଦେବି ଇଏ କରିବି ବୋଲି। କିନ୍ତୁ ତାପରେ ସେ ନା ଫୋନ୍ ଉଠାଇଥିଲେ ନା କିଛି ମେସେଜ୍ର ରିପ୍ଲାଏ କରିଥିଲେ। ତ ତାଙ୍କୁ ପ୍ଲିଜ୍ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ, ମୋ ସିନେମାକୁ ନ୍ୟାୟ ମିଳୁ, ସମସ୍ତ ସିନେମାକୁ ନ୍ୟାୟ ମିଳେ, ତାଙ୍କୁ ଆରେଷ୍ଟ କରାହଉ। ଆଜି ଏବେ ପର୍ଯ୍ୟନ୍ତ ଏଇସବୁ ଜିନିଷର ସମାଧାନ ନ ବାହାରିବ ମୁଁ ପ୍ରଥା ସିନେମା ହଲ୍ରୁ ୱିଡ୍ର କରୁଛି। ସନ୍ଧିଶା ବହେନ, ତୁମକୁ ସଥା ଲାଗୁଛେ ମୁଇଁ ଝାରସୁଗୁଡ଼ା ଯାଇକିରି ତୁମର ସିନେମାକେ ବନ୍ଦ କରେଇକିରି ମୋର ସିନେମାକେ ଦେଖ ବୋଲିକିରି ଲୋକମାନଙ୍କୁ କହିଛେ ବୋଲିକିରି ସଥା ଲାଗୁଛେ? ତମେ ଜାଣିଛ ସନ୍ଲିସା, ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ଠିକ ହବ। ତମେ ବା ମତେ ନିଜେ ଦୁଇ ଦିନ ତଳେ କହିଥିଲ ଯେ ଦାଦା ମୋର ଦୁଇ ଦିନ ପରେ ଫିଲ୍ମ ରିଲିଜ ହବ, ମତେ କୋଉ ହଲ୍ରେ ପଡ଼ିବ କୋଉ ସମୟରେ ପଡ଼ିବ କିଛି କହୁନି ଜିତୁ ଖଣ୍ଡାଲ ବୋଲ ବୋଲି କହିଥିଲ ନା ନାଇଁ? କେମିତି କେମିତି କଥା ତମେ କହୁଛ ସନ୍ଲିସା, ଯେ ମୁଁ କରିଛି ମୋ ନାଁରେ ଏଫଆଇଆର ଦେଇଛ, ଯଦି ମୋ ନାଁରେ କିଏ ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦ୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ? ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା, ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି। ଆଶ୍ଚର୍ଯ୍ୟ କଥା, ମୋର ଏଇ ସଂଘର୍ଷରେ ତମେ ଯଦି ତମେ ନିଜେ ବା କହୁଛ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନେବାର ଅଛି ବୋଲି, ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି, ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ ସେଇଠିକୁ ମୁଁ ସପୋର୍ଟ କରୁଛି। ମୁଁ ମନା କରୁନାହିଁ କି କେହି ଦେଖ ନାହିଁ ବୋଲି, କୋଉଠି ତମେ ମତେ ଦେଖିଛ କୋଉଠି ମୁଁ କହିବାର? ଶେଷରେ ତମେ ସେମାନଙ୍କ ସହିତ ମିଶିକି ମୋ ନାଁରେ ଏଫଆଇଆର ଦେଇଦେଲ।